पप्पू बर्तमान सोई के उठि जाय छी आखी बड़ बड़ कर दे छी नाम एमती गोटे डांस करिस गजब बेइज्जती है एना भाई भाई वो भाई गोल बडी सिगरेट नहीं गए ଅଗ୍ନିପୁର ଆମର ନା ଜୋରସୋର କାମ ଚାଲିଛି ସବୁ ତାର ପାର୍ଟସ୍ ଫାର୍ଟସ୍ ସବୁ ଚେଞ୍ଜ ହେଉଛି ସକଟ ଚର୍କ ପଟ ସବୁ ପୁରା ଗାଡ଼ି ଗୁଡ଼ା ନୂଆ ହେଇଯିବ ଏଠି ଖାଲି ଅଡି ମାଳ ମାଳ ଏଠି ଥୁଆ ହେଇଛି ତାପରେ ଗାଡ଼ି ଚଲେଇବା ଏତେ କଷ୍ଟ ନା ଏତେ ମେଣ୍ଟେନାନ୍ସ ବି ଏତେ କଷ୍ଟ ଏଠି ଗୋଟେ ୟେଲୋ କଲର୍ ଥୁଆ ହେଇଛି କରିଦେବି ତ ଆସିକି କଥା ହେଲେ ଆମେ ସେଇ ଅନୁସାରେ ତମକୁ କହିବୁ ଇଏ ସାତ ଆଠ ଘଣ୍ଟା ନା କାମ ହେବ ପୁରା ଲକ୍ଷେ ଟଙ୍କା ଖର୍ଚ୍ଚ ସକଚର ଦୁଇଟା ଚେଞ୍ଜ ଇଞ୍ଜିନିୟର ଫିଞ୍ଜିନିୟର ସବୁ କଥାରେ ଚେଞ୍ଜ ହେଇକି ଯିବ ନୂଆ ହେଇକି ଆଉ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ ଆଜି ଆମେ ମୁଁ ବ୍ଲଗ୍ ଷ୍ଟାର୍ଟ କରିବି ସକାଳୁ ଭାବିଛି କିନ୍ତୁ ମାମା ବ୍ଲଗ୍ ଷ୍ଟାର୍ଟ କରିବା ନା ତୁ ତ ସକାଳୁ ସ୍କୁଲ୍ ଯାଇଥିଲୁ ଏବେ ଆସିଲୁ ତୁ ଜାଣିଲୁ କେମିତି ପରମ୍ପରା ପ୍ରତିଷ୍ଠା ଅନୁଶାସନ ମାନେ କିଛି କରାହେଇନି ସକାଳୁ ସାଢେ ନଅଟାରୁ ପୁରା ସେ ଗଲେଣି ଆଜି ଅଟି ଆମର କାମ ହେଉଛି ସେଇ ନଖରା ପାଖରେ କୋଉଠି ତ ସିଏ ସକାଳୁ ନଅଟାରୁ ପଳେଇଲେଣି ତ ଆମର ଯୋଉ ଅଟିଟା କାମ ହେଉଛି ଆଉ ତ ଘରେ ଆଉ କେହି ନାହାନ୍ତି ଆମେ ଏକା ଝିଲି ମୁଁ ପକଉଛୁ କାଲି ବି ଆମର ପ୍ରୋଗ୍ରାମ ଅଛି ମୋ କଜିନ୍ ଭାଇ ମାନେ ମୋ ଦାଦାଙ୍କ ପୁଅ ତାର କାଲି ଜନ୍ମଦ ଅଛି କାଲି ବି ଆମକୁ କିଛି କରିପାରିବନି ଦଶଟା ପର୍ଯ୍ୟନ୍ତ ଯିବାକୁ ପଡିବ ସାଙ୍ଗେ ବି କାଲି ସ୍କୁଲ ବାହାରି ବନ୍ଦ କରିଦେବି ନହେଲେ ଲେଟ୍ ହେଇଯିବ ଯାଇପାରିବିନି ତାପରେ ଆମେ ଏବେ ବାହାରି ପୁରୀ ସବୁ ଯାଉଛୁ ଏବେ ବାହାରି ପୁରୀ ଯାଉଛୁ ଏବେ ଘରକୁ ବାହାରୁଛୁ ଯିବୁ ବୋଲି ତ କାହିଁକିନା ସରକାର ତ କେହି ନାହାନ୍ତି ସାର୍ ନାହାନ୍ତି
ସେ ବି ରାତିରେ ଆସି ଆସିଲା ବେଳକୁ ଡେରି ହେବ, କାରଣ ତାଙ୍କର ବି ଆଜି ପୁଣି ସନ୍ଧ୍ୟାବେଳେ ସେ ସେଇପଟ ସେପଟ ତାଙ୍କର ଜଣେ ସାଙ୍ଗର ଭଲ ସାଙ୍ଗରେ ସାଙ୍ଗର ତାଙ୍କର ଅଛି ମାନେ ସରି ବାହାଘର ଅଛି, ତ ସିଏ ଆସିଲା ବେଳକୁ ରାତି ଆଜି ବାରଟା ଗୋଟେ ବାଜିଯିବ। ଭାବିଲୁ ଟିକେ ଘରକୁ ପଳେଇବୁ, ଘରେ ଯାଇକି ଟିକେ ବୁଲାବୁଲି କରିକି ଘରେ ଆମର କ'ଣ ଛାଡ଼ ଦେଇ ଦେଖିବା, ଆମ ଘରେ ବି ସେମିତି କିଛି ଆଜି ହେଇନି, ନହେଲେ ଆମେ ସକାଳୁ ଘରକୁ ପଳେଇଥାନ୍ତୁ। କାହିଁକିନା ଆମର ଯିଏ ମାନେ ରୋଷେଇ ଯିଏ କରନ୍ତି ସନ୍ଧ୍ୟା ହେଉଛି ଯେ ସିଏ ବି ଗାଁକୁ ପଳେଇଛନ୍ତି ତାଙ୍କର, ତ ବୋଉ ଏକୁଟିଆ, ତ ବୋଉର ବି ଗୋଡ଼ ଭଲ ନାହିଁ, ତ ଆମର ବି ସକାଳେ କିଛି ଆମର ବି ସେମିତି ଘରେ କିଛି ଆଜି ଖାସ୍ ବନେଇନି, ତ ଆମେ ଦେଖିବା ଆମର ଛାଡ଼ ଫେରି ଆଜି ଲସ୍ ହେଇଗଲା। ଆଉ बहुत ही सुंदर तरीके से आपने खेला। छाड़ा के शनिवार आपको छाड़ा देगा शनिवार बनियो छाड़ा देगा से हो तो देखिए हम मोर बड़ पार्सल एबे आसी छी देखिए पार्सल कोन तो पहले आ नहीं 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 ମୁଁ ଗୋଟେ ସୁନା ଘଣ୍ଟା ଗୋଟେ ଉଲନ ଚପଲ ଅର୍ଡର କରିଛି ଆଜ୍ଞା, ନା ନା ସେଟା ହଉଛି ମୁଁ ଜାଣିନି ଆଜ୍ଞା, କାଲି ଅର୍ଡର କରିଛି ଆଜ୍ଞା ଫେସବୁକରେ ଆଜ୍ଞା, ସତରେ ଆଜ୍ଞା ସାର୍ ଦେଖିନ୍ତି ଆଜ୍ଞା, 6000 ଟଙ୍କା ଜୋତା 6000 ନାଇକାର ପ୍ୟାକିଂ ଗୁଡ଼ା ମେନ୍ ସବୁଠୁ ବହୁତ ବଢ଼ିଆ ଲାଗେ, ଏଇଟା ଗୋଟେ ମୋର ଆସିଛି ଲାକ୍ମିର ମଶ୍ଚରାଇଜର, ଦେଖା ସାମି ଦେଖା ରୁହ ସାମି ଗଳି ପଡ଼ିବ ଏଗୁଡ଼ା ଗୋଟେ ଆସିଛି ଆସିଥିଲା ଗୋଟେ ଆଜ୍ଞା, ଏବେ ଗୋଟେ ସେଇଟା ଆସିଛି ମ୍ୟାକ୍ର, ଏଇଟା ଗୋଟେ ସେଦିନ ଆସିଥିଲା ଯୋଉ ମ୍ୟାକ୍ର ଗୋଟେ ଅର୍ଡର କରିଥିଲି, ସେଇଟା ମାନେ ପାର୍ଟି ୱେର୍ ପାଇଁ ମ୍ୟାକ୍ର ଟିକେ ବହୁତ ଭଲ ରୁହେ ଯୋଉ ଫାଉଣ୍ଡେସନ୍ଟା, ପିକ୍ନିକ୍ ବୁଲା
କାନ୍ଦିରେ ବାନ୍ଧି ଜାତୁଣୀ ବାବୁ ନାଇଁ କି ଆସିଥିଲା କାଲି ଆସିଛି ଦେଖିବା କେମିତି କଣ ସବୁ କଣ ଆମର ଛାଡ଼ ହେଇଛି ପ୍ରିପାରେସନ ହେଇଛି ଘରେ ଯାଇକି ଦେଖିବା।